ଏବଂ ସେଇ ଜାଗାରେ ନୂଆ ହିତାଧିକାରୀଙ୍କୁ ମଧ୍ୟ ଚୟନ ସରିଲାଣି। ଇଏ ପ୍ରକ୍ରିୟା ଆଟ୍ ଏ ଟାଇମ୍ ଚାଲିଛି। ବାପା ପୁଅ ପଡ଼ିଲେ ନାହିଁ, ସେତେ ଯେତିକି ମେମ୍ବର ସେତିକି 5 କେଜି ଲେଖେ ପାଉଥିଲେ। ଆମେ ତାଙ୍କୁ କେବଳ ଡିଭିଜନ୍ କରିଦେବୁ, ବାପାଙ୍କର ଗୋଟେ, ପୁଅଙ୍କର ଗୋଟେ। ସେଥିରେ ସରକାରଙ୍କର କିଛି ଅସୁବିଧା ହେବ ନାହିଁ। ସେ ନମ୍ବର ସମାନ, ଚାଉଳ ଆମେ ଦେବୁ ସମାନ। ତେଣୁ ଆମେ ଦୁଇଟା କାର୍ଡ଼ ସେ ଜାଗାରେ କରିଦେବାରେ କିଛି ଅସୁବିଧା ନାହିଁ। ସରକାର ବିଚାର କରୁଛି ସେଟା କରିବା ପାଇଁ। ସାର୍, ବିଭିନ୍ନ ସମୟରେ ସମସ୍ୟା ଦେଖାଯାଉଛି, ଯେଉଁମାନେ ହାତ ଟିପ ଚିହ୍ନ ଆସୁନି, ସେମାନେ ଚାଉଳ ପାଇପାରୁନାହାନ୍ତି। ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି? ବିଶେଷ କରି ବୟସ୍କ ଲୋକମାନେ, ଯେଉଁମାନଙ୍କର ଟିପ ଚିହ୍ନ ଆଉ କାମ ଦିଏ ନାହିଁ, ଘଷି ହେଇଯାଇଥାଏ, ସେମାନଙ୍କ ପାଇଁ ବିଚାର କରୁଛୁ ଆମେ। ସେମାନେ ଘର ଥାଇକି ମଧ୍ୟ ଆଉ ତାଙ୍କର ଆପ୍ଲାଏ କରିପାରିବେ। ଆଉ ତାଙ୍କର ଆମେ ମଧ୍ୟ ସେଇଟା ଯେଉଁ ଇଏ ଇ କେ ୱାଇ ସିଷ୍ଟମ୍ରେ ଆମେ ଯେଉଁ ଆଉ ଇଏ କରିବୁ, ମାନେ ତାକୁ ଇନକ୍ୱାରି କରି ଦେଖିବୁ ଯେ ଫଲ୍ସ କାର୍ଡ଼କୁ ଡିଟେକ୍ଟ କରିବୁ। ସେତେବେଳେ ସେମାନଙ୍କ ପାଇଁ ଆଉ ଗୋଟିଏ ଆପ୍ର ବ୍ୟବସ୍ଥା ଆମେ ଚିନ୍ତା କରୁଛୁ କରିବା ପାଇଁ। ଘରେ ଥାଇକିରି ସେ ଆପ୍ଟାକୁ ସେ ବ୍ୟବହାର କରିବେ, ଯାହାଫଳରେ ସେ ନ ଆସିଲେ ମଧ୍ୟ ଆମେ ତାଙ୍କ କଥା ବିଚାର କରିପାରିବୁ। ତାଙ୍କର କାର୍ଡ଼ରୁ ନାଁ କଟିବ ନାହିଁ। 16 ଲକ୍ଷ ଭୂତ ହିତାଧିକାରୀ କଥା ସାର୍ କହୁଛନ୍ତି, 16 ଲକ୍ଷ ଭୂତ ହିତାଧିକାରୀ ମଧ୍ୟ ବର୍ତ୍ତମାନ ଚିହ୍ନଟ ହେଲେ, ତାଙ୍କ ସ୍ଥାନରେ ନୂଆ ହିତାଧିକାରୀ ଦିଆଯିବ? 16 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ଡେଥ୍ ହେଇଯାଇଛନ୍ତି, ଅଲରେଡ଼ି ଡିଟେକ୍ଟ ହେଇଛି ଏବଂ ସେଇ ଜାଗାରେ ନୂଆ ହିତାଧିକାରୀଙ୍କୁ ମଧ୍ୟ ଚୟନ ସରିଲାଣି। ଇଏ ପ୍ରକ୍ରିୟା ଆଟ୍ ଏ ଟାଇମ୍ ଚାଲିଛି। ବର୍ତ୍ତମାନ ଆମେ ଇ କେ ୱାଇ ସିଷ୍ଟମ୍ ଯେଉଁଟା ଲାଗୁ କରିବୁ, ଆଧାରକୁ ତାକୁ ତା ସହିତ ଯୋଡ଼ିବୁ। ଯୋଡ଼ିଲେ କ'ଣ ହେବ ନା, ଆମେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଯେଉଁମାନେ କାର୍ଡ଼ରେ ଅଛନ୍ତି, ସମସ୍ତଙ୍କୁ ସେଠି ଚେକ୍ କରିବୁ। କେବଳ ଡେଥ୍ ଯୋଉମାନେ ହେଇ ସେଇମାନଙ୍କୁ ନା ଅନ୍ୟ କିଛି ରହିଛନ୍ତି ଯୋଉମାନେ? ସମସ୍ତଙ୍କୁ ଚେକ୍ ହେବ। ଇ କେ ୱାଇ ସିଷ୍ଟମ୍ରେ ପୁରା 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ଆମେ ଚେକ୍ କରିବୁ। ଚେକ୍ କରିକି ଦେଖିବୁ ପ୍ରକୃତରେ ସେଥିରୁ କେତେ ଆଉ ସଠିକ୍ ଆଉ କେତେ ବେଠିକ୍। ଆଉ ସଠିକ୍ କାର୍ଡ଼କୁ କାଟିବୁ ନାହିଁ, ବେଠିକ୍ କାର୍ଡ଼କୁ କାଟିଦେବୁ। କାହିଁକି ନା ଯେଉଁମାନେ ଇ କେ ୱାଇ ସିଷ୍ଟମ୍ରେ ଆସିବେ ନାହିଁ, ଅଟୋମେଟିକାଲି ସେମାନେ ଆବସେଣ୍ଟ ରହିବେ। ଆଉ ଯେଉଁମାନେ ଆବସେଣ୍ଟ ରହିବେ, ଆମେ ସେମାନଙ୍କୁ କାଟିକିରି ନୂଆ କାର୍ଡ଼ ସେ ଜାଗାରେ ଦେବୁ। ବଡ଼ କଥା ଆପଣ କହୁଥିଲେ, ପରିବାର ଭାଙ୍ଗିଛି, ବାପ ପୁଅ ପଡୁନି, ଭାଇ ଭାଇରେ ପଡୁନି, କିନ୍ତୁ କାର୍ଡ ଗୋଟେ ରହିବ, ସେମାନଙ୍କୁ କେମିତି ଡିଭାଇଡ୍ କରିକି? ସେ ଜାଗାରେ ସରକାର ମଧ୍ୟ ବିଚାର କରୁଛି। ଧର ବାପା ପୁଅ ପଡ଼ିଲେ ନାହିଁ, ସେତେ ଯେତିକି ମେମ୍ବର ସେତିକି 5 କେଜି ଲେଖେ ପାଉଥିଲେ। ଆମେ ତାଙ୍କୁ କେବଳ ଡିଭିଜନ୍ କରିଦେବୁ, ବାପାଙ୍କର ଗୋଟେ, ପୁଅଙ୍କର ଗୋଟେ। ସେଥିରେ ସରକାରଙ୍କର କିଛି ଅସୁବିଧା ହେବ ନାହିଁ। ସେ ନମ୍ବର ସମାନ, ଚାଉଳ ଆମେ ଦେବୁ ସମାନ। ତେଣୁ ଆମେ ଦୁଇଟା କାର୍ଡ଼ ସେ ଜାଗାରେ କରିଦେବାରେ କିଛି ଅସୁବିଧା ନାହିଁ। ସରକାର ବିଚାର କରୁଛି ସେଟା କରିବା।